ଏଇ ଯେଉଁ ଲଡ଼ୁଟେ ଦେଖୁଛନ୍ତି ଆପଣ, ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ହେଇଥାଏ, ବନେଇବା ପାଇଁ ତ ବହୁତ ଇଜି। ଆଉ ୟାର ଯେତେ ଫାଇଦା ଅଛି କହିଲେ ବି ସରିବନି। ତାହେଲେ ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା କେଉଁଥିରୁ ତିଆରି ହେଇଛି? ଏଇଟା ବାଦାମରୁ ତିଆରି ହେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଦେବା। ବାଦାମର ମିଠେଇ ବନେଇବା ପାଇଁ ପ୍ରଥମେ ଆମକୁ ବାଦାମ ନେବା ପାଇଁ ପଡ଼ିବ। ତ ମୁଁ ଏଇଠି 300 ଗ୍ରାମ ବାଦାମକୁ ପ୍ରଥମେ ଗ୍ରାଇଣ୍ଡ କରି ନେଇଥିଲି, ଏକଦମ ପାଉଡ଼ର ଭଳିଆ ବନେଇ ନେଇଥିଲି। ଆଉ ଏଇଟା ଭଜା ବାଦାମ, ଏମିତି କଞ୍ଚାକୁ କେବେ ବି ଗ୍ରାଇଣ୍ଡ କରିକି ମିଠେଇ ବନେଇବାନି, ସେଇଟା ଟେଷ୍ଟ ଭଲ ଆସିନଥାଏ। ତ ବାଦାମକୁ ପ୍ରଥମେ ଭଲ ଭାବରେ ଭାଜି ନେବା, ତାପରେ ତାକୁ ଗ୍ରାଇଣ୍ଡ କରିନେବା। ଗୋଟିଏ କଢ଼େଇ ନେଇଯିବା। କଢ଼େଇ ଅଧିକ ଗରମ କରିବାନି, ହାଲକା ଗରମ ହେଇଥିବ। ସେଇଥିରେ ଗୋଟିଏ କପ୍ ଚିନି ନେଇଯିବା ଆଉ ସେଇଥିରେ ହାଫ୍ କପ୍ ନେଇଯିବା ପାଣି। ଆଉ ୟାକୁ ଆମେ ଶିରା ବନେଇବା। ତ ଶିରା ଆମକୁ ଅଧିକ ପତଳା ବନେଇବାର ନାହିଁ, ଗୋଟିଏ ତାର ବାଲା ଟିକିଏ ବନେଇବାର ଅଛି। ତେଣୁ ମୁଁ ଅଧିକ ପାଣି ନେଉନି, କେବଳ ଅଳ୍ପ ଟିକିଏ ପାଣି ନେଉଛି। ଆଉ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଇଠି ହାଫ୍ ଟି ସ୍ପୁନ୍ ନେଇଯାଉଛି ଗୁଜୁରାତି, ଯାହାକୁ ମୁଁ ଅଲରେଡ଼ି ଗୁଣ୍ଡ କରିନେଇଛି। ଏବେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଯେହେତୁ ଆମେ ଅଳ୍ପ ଟିକିଏ ପାଣି ନେଇଛୁ, ସେଥିପାଇଁ ଚିନି ଶିରା ବନେଇବାକୁ ଅଧିକ ଟାଇମ୍ ଲାଗିବନି, ବହୁତ ଜଲ୍ଦି ବନିଯିବ। ଆଉ ପରଫେକ୍ଟ ଶିରା ବନିଗଲା ପରେ ମୁଁ ଯେତିକି ନେଇଥିଲି, ଆପଣ ଦେଖିଥିଲେ ମୁଁ ଯେତିକି ପାଉଡ଼ର ବନେଇଥିଲି ବାଦାମର ପାଉଡ଼ର, ମୁଁ ସବୁଯାକ ଏଇଠି ନେଇନି, ଅଧା ହିଁ ନେଇଛି, କାହିଁକିନା ମୁଁ ଅଳ୍ପ ହିଁ ବନଉଛି ଏଇଠି, ଅଧିକ ବନଉନି। ତ ଏଇଠି ଦେଖନ୍ତୁ ଟିକେ ପତଳା ହେଇଛି। ମୋତେ ଏଇଠି ଲଡ଼ୁ ବନେଇବାର ଅଛି। ଯଦି ଆପଣ ବର୍ଫି ବନେଇବେ ତାହେଲେ ଏତିକି ପତଳା ହେଲେ ଚଳିବ। ଯେହେତୁ ମୋତେ ଲଡ଼ୁ ବନେଇବାର ଅଛି ଆଉ ଟିକିଏ ଗାଢ଼ା ବନେଇବାକୁ ପଡ଼ିବ, ସେଥିପାଇଁ ମୁଁ ଏଇଠି ଆଉ 2 ଚାମଚ ଏକ୍ସଟ୍ରା ବାଦାମ ଗୁଣ୍ଡ ମିଶାଇ ନେଉଛି। ତ ଆଉ 2 ଚାମଚ ଏକ୍ସଟ୍ରା ବାଦାମ ଗୁଣ୍ଡ ମିଶାଇ ସାରିଲା ପରେ ମଧ୍ୟ ଭଲ ଭାବରେ ତାକୁ ମିଶାଇ ନେବା, ଯେମିତି ଚିନି ଶିରାରେ ଭଲ ଭାବରେ ବାଦାମ ମିଶିଯିବ। ତାପରେ ଲାଷ୍ଟରେ ଆମେ ନେଇଯିବା ଗୋଟିଏ ଚାମଚ ଗୁଆ ଘିଅ। ଗୁଆ ଘିଅ ନେଲେ ବହୁତ ବଢ଼ିଆ ଟେକ୍ସଚର୍ ଆସିଥାଏ, ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଚାଲନ୍ତୁ ଗୁଆ ଘିଅକୁ ମଧ୍ୟ ଭଲ ଭାବରେ ବାଦାମ ସହିତ ମିଶାଇ ନେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ପୁରା ଏକଦମ ଥଣ୍ଡା କରିବାନି, କାହିଁକିନା ପୁରା ଥଣ୍ଡା ହେଇଗଲେ ଏଇଟା ତ ସେଟ୍ ହେଇଯିବ ନା। ତେଣୁ ଯେମିତି ଟିକିଏ ଛୁଇଁ ହେଇପାରୁଥିବା ଭଳିଆ ଥଣ୍ଡା ହେଇଗଲେ କିମ୍ବା ଅଧା ଥଣ୍ଡା ହେଇଗଲେ, ଅଧା ଗରମ ଥିବା ବେଳେ ହିଁ ତାକୁ ଏମିତି ଟିକେ ପ୍ରଥମେ ଚକଟି ନେବା। ଆଉ ତାପରେ ଅଳ୍ପ ଅଳ୍ପ କରିକି ଏମିତି ହାତରେ ନେଇକି ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଏଇଟା ବନେଇବା ବିଶେଷ କଷ୍ଟ ବି ନୁହେଁ, ବହୁତ ଇଜି। ବିଶେଷତଃ ଏଇଟା ଶୀତ ଦିନେ ଲୋକମାନେ ବନେଇଥାନ୍ତି, ବାଦାମ ଲଡ଼ୁ ଖାଇବା ପାଇଁ ଭଲ ଲାଗେ ସମସ୍ତଙ୍କୁ। କିନ୍ତୁ ଯେହେତୁ ମୋ ପାଖରେ ଥିଲା ବହୁତ ସାରା ବାଦାମ, କାଳେ ଖରାପ ହେଇଯିବ ବୋଲି ଭାବିକି ମୁଁ ତାକୁ ପାଉଡ଼ର ବନେଇକି ଏମିତି ଲଡ଼ୁ ବନେଇଦେଲି। ଏମିତି ଲଡ଼ୁ ବନେଇକି ଆମେ ତାକୁ ଅଧିକ ଦିନ ରଖିପାରିବା। ଆଉ ଏମିତି ସମସ୍ତେ ଗୋଟିଏ ଗୋଟିଏ ଲଡ଼ୁ ଖାଉ ଖାଉ ସବୁ ସରିଯାଇଥିବ, କେତେବେଳେ ଜଣା ବି ପଡ଼ିବନି। ତ ଦେଖନ୍ତୁ ଏମିତି ବାଦାମ ଲଡ଼ୁ ଆପଣ ମଧ୍ୟ ନିଶ୍ଚିତ ବନେଇବେ। ଯଦି ଟିଫିନ୍ ଦେଉଛନ୍ତି ପିଲାମାନଙ୍କୁ, ସେଇ ଟିଫିନ୍ରେ ଗୋଟିଏ ଲେଖାଏଁ ବାଦାମ ଲଡ଼ୁ ଦେବେ, ବହୁତ ଇମ୍ୟୁନିଟି ମିଳିବ ବହୁତ। ତ ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ର ଶିରା ବନେଇକି ମଧ୍ୟ ଏଇ ଲଡ଼ୁଟା ବନେଇ ପାରିବେ। ଗୁଡ଼ରେ ବନେଇଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଚିନି ଠାରୁ ବି ଅଧିକ ଟେଷ୍ଟି ଲାଗିଥାଏ ଗୁଡ଼ରେ ବନେଇଲେ। ଆପଣମାନେ ଯଦି ଭାବୁଥାନ୍ତି କି ଏଇଟା କେଉଁ ବାଦାମ, ପିସ୍ତା ବାଦାମ କି ଆଲମଣ୍ଡ, ଏଇଟା ସେମିତି କିଛି ବି ନୁହଁ। ଓଡ଼ିଶାରେ ନର୍ମାଲି ଯେଉଁ ବାଦାମ ସମସ୍ତଙ୍କ ଘରେ ଘରେ କିମ୍ବା ବାଡ଼ିରେ ଚାଷ କରନ୍ତି ସେଇ ବାଦାମ। ଏଇ ବାଦାମ ତ ଓଡ଼ିଶାର ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍ ଥାଏ ହିଁ ଥାଏ। ତ ଦେଖିପାରୁଛନ୍ତି ଲଡ଼ୁ କେତେ ବଢ଼ିଆ ଭାବରେ ସେଟ୍ ହେଇଛି, ଖାଇବା ପାଇଁ ବହୁତ ସୁନ୍ଦର, ଦେଖିବା ପାଇଁ ବି ବହୁତ ସୁନ୍ଦର, ଆଉ ବନେଇବା ପାଇଁ ବି ବହୁତ ଇଜି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ।